ବାଲେଶ୍ୱର ଜିଲ୍ଲା ସିମୁଳିଆ ମହୋତ୍ସବର ପ୍ରଥମ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମରେ ମଙ୍ଗଳ ତାମସା ଯୋଡ଼ି ଶଙ୍ଖ ମହୁରୀ ସଙ୍ଗୀତ ଜଗତର ଷ୍ଟାର ଶୈଳଭାମା ମହାପାତ୍ର ଓ ସୌରଭ ନାୟକ ଦ୍ୱାରା ସଙ୍ଗୀତ ପରିବେଷଣ ପରେ ମୁଖ୍ୟ ଅତିଥି ଭାବେ ଗୃହମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ସୌର ବିଧାୟକ ପର୍ଶୁରାମ ଧଡ଼ା, ଅନ୍ୟତମ ଅତିଥି ଭାବେ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗର ମନ୍ତ୍ରୀ ଶ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, କମିଟିର ସଭାପତି ଗୋକୁଳାନନ୍ଦ ମିଶ୍ର, ସମ୍ପାଦକ କମଳ ଶ୍ରୀ ମହାନ୍ତି ଯୋଗ ଦେଇ ସିମୁଳିଆ ମହୋତ୍ସବ ରାବଣପୋଡ଼ି ପଡ଼ିଆଠାରେ କିଭଳି ପ୍ରଗତିଶୀଳ ହେବ ସେ ନେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ବାଲେଶ୍ୱର ଜିଲ୍ଲା ସିମୁଳିଆରୁ ସାବିତ୍ରୀ ବାରିକଙ୍କ ରିପୋର୍ଟ, ଉତ୍କଳ ଖବର।